ମାଲକାନଗିରି ବିଜାପୁର ସୁକମା ସୀମାରେ ନକ୍ସଲଙ୍କ ହମଲା ଯୋଗୁଁ 22 ଜଣ ଯବାନ ଶହୀଦ ହେବା ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଘଟଣା ଜଣାପଡ଼ିବାର ଗୋଟିଏ ଦିନ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆକ୍ରମଣ ସ୍ଥଳ ଗସ୍ତ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଯବାନଙ୍କର ବଳିଦାନ ବ୍ୟର୍ଥ ଯିବନି ବୋଲି କହିଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ପୂରା ଘଟଣାର ସମୀକ୍ଷା କରି ନକ୍ସଲ ଅପରେସନକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ନକ୍ସଲଙ୍କୁ ଦମନ କରିବା ପାଇଁ ଆରମ୍ଭ ହୋଇଛି ଅପରେସନ ପ୍ରହାର 3। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ବିଜାପୁର ସୀମାରେ ଶହ ଶହ ସଂଖ୍ୟାରେ ନକ୍ସଲ ବ୍ୟୁହ ରଚନା କରି ଡିଆଇଜି ଓ ଏସ୍ଟିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 22 ଯବାନ ଶହୀଦ ହୋଇଥିବା ବେଳେ 30ରୁ ଊର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଶନିବାର ଦିନ 5 ଜଣ ଯବାନ ପ୍ରାଣ ହରାଇଥିବା ଖବର ମିଳିଥିବା ବେଳେ ଗତକାଲି ଏହି ଅଞ୍ଚଳରୁ ଆଉ 17 ଜଣ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ନକ୍ସଲ କମାଣ୍ଡର ହିଡ୍ମା ହିଁ ପୂରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ବୋଲି ଜଣାପଡ଼ିଛି। ହିଡ୍ମାର ସମ୍ପୃକ୍ତି ନେଇ ଅନେକ ପ୍ରମାଣ ଓ ସୁରାଗ ପୁଲିସକୁ ମିଳିସାରିଛି।